ଅସରାଏ ବର୍ଷା। ଚାହୁଁଥିଲି ଅସରାଏ ବର୍ଷା, ତୁ କିନ୍ତୁ ବନ୍ୟା ଆଣିଦେଲୁ। ବାନ୍ଧିବାକୁ ଅତୁଟ ସମ୍ପର୍କ, ବାନ୍ଧିବାକୁ ଅତୁଟ ସମ୍ପର୍କ, ତୁ କିନ୍ତୁ ସାବତ କରିଲୁ। ଗଢ଼ିବାକୁ ବାଲିର ଘରଟେ, ଗଢ଼ିବାକୁ ବାଲିର ଘରଟେ, ତୁ କିନ୍ତୁ ଲହଡ଼ି ଆଣିଲୁ। ବସାଟିଏ ବାନ୍ଧିଥିଲି ଦିନେ, ବସାଟିଏ ବାନ୍ଧିଥିଲି ଦିନେ, ତୁ କିନ୍ତୁ ଝଡ଼ ଆଣିଦେଲୁ। ଚାହୁଁଥିଲି କୋମଳ ଫୁଲଟେ, ଚାହୁଁଥିଲି କୋମଳ ଫୁଲଟେ, ତୁ କିନ୍ତୁ କଣ୍ଟା ଭରିଦେଲୁ। ସ୍ନେହରେ ସାଇତିବି ବୋଲି, ସ୍ନେହରେ ସାଇତିବି ବୋଲି, ତୁ କିନ୍ତୁ ରକତେ ଖେଳିଲୁ। ଚାହୁଁଥିଲି ପୂର୍ଣ୍ଣମୀର ଜହ୍ନ, ଚାହୁଁଥିଲି ପୂର୍ଣ୍ଣମୀର ଜହ୍ନ, ତୁ କିନ୍ତୁ ଅମାବାସ୍ୟା ହେଲୁ। ଦିନର ଆଲୋକରେ ମଧ୍ୟ, ଦିନର ଆଲୋକରେ ମଧ୍ୟ, ତୁ ମୋତେ ଅନ୍ଧାରେ ରଖିଲୁ। ଚାହୁଁଥିଲି ଟିକିଏ ଆସରା, ଚାହୁଁଥିଲି ଟିକିଏ ଆସରା, ତୁ ମୋତେ ବେସାହାରା କଲୁ। ସାହାଯ୍ୟର ହାତ ମାଗିଥିଲି, ସାହାଯ୍ୟର ହାତ ମାଗିଥିଲି, ତୁ ମୋତେ ଖାଲକୁ ଠେଲିଲୁ। ଚାହୁଁଥିଲି ସାଥିରେ ଯିବାକୁ, ଚାହୁଁଥିଲି ସାଥିରେ ଯିବାକୁ, ମୋ ହାତ ଧରି ଚାଲୁଥିଲୁ। ଅଧା ବାଟ ଗଲା ପରେ କାହିଁ, ଅଧା ବାଟ ଗଲା ପରେ କାହିଁ, ତୋ ଦିଗ ବଦଳେଇ ଦେଲୁ। ଚାହୁଁଥିଲି ବନ୍ଧୁତ୍ୱର ହାତ, ଚାହୁଁଥିଲି ବନ୍ଧୁତ୍ୱର ହାତ, ତୁ ଶତ୍ରୁତାକୁ ବାଛି ନେଲୁ। ମିଠା ମିଠା କଥା ହେଉ ହେଉ, ମିଠା ମିଠା କଥା ହେଉ ହେଉ, ବିଶ୍ୱାସରେ ବିଷ ମିଶାଇଲୁ, ବିଶ୍ୱାସରେ ବିଷ ମିଶାଇଲୁ।